ପିଲାଙ୍କ ଭଲ ଅଛ? ଏଟା କଣ କହିଲ? କେତେବେଳେ ଗୁଡେ କହିଲ? କଣ କେତେ ହୁଏ କେବେ? ଅଗଷ୍ଟ 15 ଆଉ ସ୍ୱାଧୀନତା ଦିବସ ଆଜି ଆମେ ସ୍ୱାଧୀନତା ଦିବସ ହେଲା ଓଡେ ନା ନାଇଁ? ସ୍ୱାଧୀନତା ଦିବସ କେବେ ପଡେ? କେତେ ତାରିଖରେ କହିଲ ସ୍ୱାଧୀନତା ଦିବସ? ଅଗଷ୍ଟ 15 କୁ ସ୍ୱାଧୀନତା ଦିବସ କରାଯାଏ ହେଲା। ରଙ୍ଗ ତିନିଟା ରଙ୍ଗ ଅଛି ନା ନାଇଁ? ରଙ୍ଗ କହିବ କୋଉଟା କୋଉ ରଙ୍ଗକୁ କମେଇ କରାହେଇଛି ହେଲା। ରଙ୍ଗ ଦିଆ ହେଇଛି ସୂଚା ହେଇଛି। ଏଟା କୋଉ ରଙ୍ଗ? କମଳା ରଙ୍ଗ କାହାର କଣ ବୋଲି କହିଲ? କାହାର ପ୍ରତୀକ? କାହାର? ସ୍ୱାଧୀନତା ସଂଗ୍ରାମୀ ମାନଙ୍କର। ଯୋଉମାନେ ଆମକୁ ଇଂରେଜ ମାନଙ୍କ କବଳରୁ ସ୍ୱାଧୀନତା ପ୍ରଦାନ କରିଥିଲେ, ଯାହାକୁ ଆମେ ବୀର ପୁରୁଷ ନାମରେ ଚିହ୍ନୁଛେ। କିଏ କିଏ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଆଉ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ମଧୁସୂଦନ ଦାସ। ଏଇଟା କୋଉ ରଙ୍ଗ? କାହାର ପ୍ରତୀକ କହିଲ? ଶାନ୍ତିର ପ୍ରତୀକ। ସତ୍ୟ ଆଉ ଶାନ୍ତିର ପ୍ରତୀକ। ସବୁବେଳେ ସତ କଥା କହିବା ଆଉ ଶାନ୍ତିରେ ରହିବା। ଯାହା ଫଳରେ ଧଳା ରଙ୍ଗ ଦେଖିଲେ ଶାନ୍ତି ଲାଗେ ନା ନାଇଁ? ରାଗ ଆସିନଥାଏ। ଆଉ ଏଇଟା କୋଉ ରଙ୍ଗ? କୋଉ ରଙ୍ଗ କଣ ପାଇଁ କହିଲ? କମିଯାଏ ଉର୍ବରତା ଉତ୍ପାଦନର। ମାଟି ଉର୍ବରତା ଉତ୍ପାଦନର। ମାଟି ଉର୍ବରତା ରହିଲେ ସିନା ଫସଲ ହବ, ଆମେ ଖାଇବା ନା ନାଇଁ? ସେଟା ବୁଝାଏ ହେଲା କି ଶସ୍ୟ ଶ୍ୟାମଳକୁ ବୁଝାଏ। ଆଉ ଏଇଟା କଣ? ଅଶୋକ ଚକ୍ର। କଣ ବୁଝାଏ? ଧର୍ମର ଚକ୍ର। ସବୁବେଳେ ଧର୍ମ ନ୍ୟାୟ ଶାନ୍ତିକୁ ବୁଝାଏ ହେଲା। ଏ ଯୋଉ ତିରଙ୍ଗା ପତାକା ଆଉ କିଏ ଡିଜାଇନ କରିଥିଲେ କହିଲ? ନା କଣ? ନାଇଁ, ପିଙ୍ଗାଲି ଭେଙ୍କୟା। ତିରଙ୍ଗା ପତାକାକୁ ଡିଜାଇନ କରିଥିଲେ ପିଙ୍ଗାଲି ଭେଙ୍କୟା ହେଲା। ଯାହା ସଂବିଧାନରେ କେତେ ମସିହା? ସଂବିଧାନରେ 22 ଜୁଲାଇ 1947 ମସିହାରେ ଗୃହୀତ ହେଇଥିଲା। ସେଇ ଦିନ ଠାରୁ ଆମ ଦେଶର ଜାତୀୟ ପତାକା ନାମରେ ନାମିତ ହେଇଛି ହେଲା। ଏ ସବୁଦିନ କୋଉଠି ଉଡେ କହିଲ? ସବୁଦିନ କୋଉଠି ଉଡେ? ହାଇକୋର୍ଟରେ। ଆଉ ବେଳେ ବେଳେ ସ୍କୁଲ ମାନଙ୍କରେ ଉଡେ ନା ନାଇଁ?